ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ 31 ନମ୍ବର ୱାର୍ଡ଼ର ଶ୍ରୀପୁର ଗାଁରେ ଅଙ୍ଗନବାଡ଼ି ସେଣ୍ଟରଟି 1983 ମସିହାରୁ ଚାଲିଥିଲେ ମଧ୍ୟ ସେଠାରେ ଘର ଖଣ୍ଡିଏ ନାହିଁ। ଶିଶୁ ବିକାଶ ଯୋଜନାକୁ ସରକାର ହାତକୁ ନେଇ କାର୍ଯ୍ୟକ୍ରମ କରିଆସୁଥିଲେ ମଧ୍ୟ ଏ ୱାର୍ଡ଼ରେ ଘର ଖଣ୍ଡିଏ ହୋଇପାରୁନାହିଁ। ତ ଶିଶୁମାନଙ୍କର ଖାଇବା ଏବଂ ପାଠ ପଢ଼ିବା ମଧ୍ୟ ଅସୁବିଧା ହେଉଛି। ଏତେ ହେଲେ କ'ଣ ଏରିଆରେ ଘର ଗୋଟିଏ ନାହିଁ, ଘର ଗୋଟେ ନ ହେଲା ବେଳକୁ ଯେଉଁ ଗୋଟେ ଘର ଥିଲା ପ୍ରଥମେ ସେ ଗୋଟେ ଭଗବତ ଘର ଥିଲା, ଚାଳ ଘରଟା ଥିଲା, ଭଙ୍ଗା ଘର ଥିଲା। ଆଗେ ସରକାର 100 ଲେଖା ଦେଉଥିଲେ, ଘର ସଫର କରାହେଉଥିଲା, ସେମିତି ନେଇକିରି ଏମିତି ଦୀର୍ଘ 10 ବର୍ଷ ଖଣ୍ଡେ ବିତିଗଲା। ତାପରେ ବାତ୍ୟା ସମୟରେ ଘର ଭାଙ୍ଗିଗଲା, ଘର ଭାଙ୍ଗିଗଲା ପରେ ଆଉ ସେଠି ପ୍ରୋବ୍ଲେମ୍ ହେଲା, ସେଠୁ ଆଉ ଘର ନାହିଁ, କେମିତି କ'ଣ କରିବି। ତାପରେ ଘର ଭଡ଼ା ମୁଁ 300 ଲେଖା ଦେଲି, 300 ଦେଲା ପରେ ଆମେ ଅନ୍ୟ ଜଣଙ୍କ ଘରେ ନେଇକି ପିଣ୍ଡାରେ ବସିକି କରିଲୁ। ଶୁଣ, ସେ ଘରେ ଯେତେବେଳେ ପିଣ୍ଡାରେ ବସିକି କରିଲୁ, ତାହେଲେ ଲୋକମାନେ ପିଲାମାନେ କ'ଣ ପିଣ୍ଡାରେ ବସିଲା ବେଳକୁ ଆଉ ଖାଇବାକୁ ପିଇବାକୁ ଯେଉଁ ସେବାଟା ହେଉଛି ପିଲାମାନଙ୍କୁ ଦେଖେଇକିରି କୌଣସି ଜିନିଷ ଗୋଟେ ପିଲାମାନେ ଦେଖିପାରୁନି ନା କେତେ ପାରୁନି। ସେଠୁ ଏମିତି ଦେଇକି 3-4-5 ବର୍ଷ ଗଲା। ତାପରେ କ'ଣ କଲା ସରକାର, ପୁଣି 750 ଦେଲେ। 750 ଟଙ୍କା ସହରାଞ୍ଚଳରେ ଘର ଅଛି, ଘର ଦେଖୁଛନ୍ତି ସେମାନେ ଖଣ୍ଡିଏ ଖଣ୍ଡିଏ ଘର ନେଇକି ବସିଲେ, ଭଗବତ ଘରଟେ ନାହିଁ ନା ଟୁଙ୍ଗି ଘରଟେ ନାହିଁ ନା କିଛି ନାହିଁ ଏଠି। ତେଣୁ ଗାଁ ଲୋକମାନଙ୍କ ସେଇ କୋଅପରେଟିଭରେ ସେମିତି ଯାହା ହେଉ, ଯେଉଁ ଲୋକମାନଙ୍କୁ କହିକିରି କାହା ଘରେ 6 ମାସ କରୁଛୁ ତ ପୁଣି କାହା ଘରେ ବସିଛି। ଓଡ଼ିଶାରେ 21,000 ଅଙ୍ଗନବାଡ଼ି ସେଣ୍ଟର ରହିଥିବା ବେଳେ 0-6 ବର୍ଷ ମଧ୍ୟରେ ଶିଶୁମାନଙ୍କର ବିକାଶ ଏବଂ ଖାଦ୍ୟର ସମସ୍ତ ଦାୟିତ୍ୱ ସେମାନେ ବହନ କରୁଛନ୍ତି। କିନ୍ତୁ ଅନେକ ଅଞ୍ଚଳରେ ଶ୍ରୀପୁର ଭଳିଆ ଅନେକ ସେଣ୍ଟର ମଧ୍ୟ ପଡ଼ିକି ରହିଛି, ଯେଉଁଠିକି ଅଙ୍ଗନବାଡ଼ି ଘରଟିଏ ନାହିଁ। ତ ମୋର ଏ ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, 31 ନମ୍ବର ୱାର୍ଡ଼ ଶ୍ରୀପୁର CDPO ମଞ୍ଜୁଲତା ନାୟକଙ୍କୁ 9437635269 ବାରମ୍ବାର ଫୋନ୍ କରି ପ୍ରେସର ପକାନ୍ତୁ ଏବଂ ସେ ଏରିଆରେ ଯେମିତି ଅଙ୍ଗନବାଡ଼ି ଘରଟିଏ ହୋଇପାରିବ। ମୁଁ ନିତୁ ଚାକିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।